वेरी वेरी गुड मॉर्निंग। 21 मे थर्सडे आज हूँ शिव चतुर्दशी अच्छी ज्येष्ठ कृष्ण पक्षर चतुर्दशी अच्छी भगवान जदि पॉसिबल मंदिर को जाऊँ मंदिर जाहनी जदि भी जाऊँ बेढ़ा परिक्रमा करेंगे नचे भगवान शिवंक नाम उच्चारण करिकी निजे राउंड एक मारी पारे चारिदिक को बुलिकी राउंड मारी पारे घरे भी आपण आज अमावास्या चतुर्दशी अच्छी अमावास्या रात्र साढ़े 9:30 पर आसी जा 9:36 एक्जाक्ट आपण 9:36 पर किसी खाद्य न खाईपाई ट्राए करतु एमती लेट नाइट रे खाइबा स्वास्थ्य पक्षे क्षतिकारक होता है क्षीर तो आदौ 9:30 पर पीवा कथा नुह अमावास्या क्षीर पीवा कथा नुहे आभड़े करवा बहुत भल रजर सूर्य उदय समय हूँ 5:09 सूर्यास्त 6:17 आज स्पेशली तुला कुंभंकर घात बार अच्छी आपण आज केयरफुल रे तुला कुंभ जो मानकर ए राशि अच्छी सूर्य उदय समय आपण आज जो मैंने सूर्य को जल चढ़ाती आप हलदी क्षीर किंवा क्षीर जल अर्पण करेंगे टिके हलदी पकेबे आज शुभ समय हूँ 5:12 6:04 9:33 11:17 संध्या समय 6:57 9:09 यही समय आप किसी भी कम करूँ बहुत शुभ फल प्राप्ति हे आप आज भगवान शिव को पूजा करने सहित विष्णु भगवान को स्पेशली पूजा करूँ कारण बृहस्पति बार अच्छी बृहस्पति बृहस्पति हूँ विष्णु स्वयं भगवान खाद्य अधिक हलदी परिमाण रखु हलदिया जल रे स्नान करूँ आज हलदिया पोशाक पिंधि पारे ना हलदिया रुमाल भी पाखे रखिए ये सब बहुत शुभ फल प्राप्ति हम जो मानकर मैरेज रे बाधा आसूची मैरेज होनी कि मैरिटल लाइफ जो मानकर डिस्टर्ब अच्छी हलदिया खेचड़ी खातु किसी पशुपक्षी को दिंतु आपण आज हलदी जल रे भी स्नान करूँ ये आपण कि छोट छोट टीप्स डेली डे टू डे लाइफ रे फॉलो करले बहुत शुभ होता है। आम बेले बेले जो मानकर सब लाइफ रे बहुत सक्सेस हो गले सब मिलगला आनसी जिनस आटाच रुंती ना किसी भी व्यक्ति अच्छा छोट बलूर भी डिटाच भी रही था जो मानक सब थी से माने डिटाच रुंती सब पाइबा भी लाइफ रे भी दरकार लाइफ रे सब जानवा सब जिन पाइबा भी हासिल करवा ये भी जरूरी ताने नुहजे ये सब साधु सन्यासी भी जेहेतु गृह रही चे संसार कर सब पाइबा आवश्यक पाइबापाई भी ट्राए करूँ कि पाइबा पछरे आपण कार हार्म करेंगे आज को बहुत बड़ साक्रिफाइस करेंगे अन् ओए अनहेल्दी वे रे कि चाहिए ये कार्य केवे करूँ ना आपण को जहाँ भी पाँच घर द्वार स्टाटस बैंक बैलेंस पोजिशन ये सब टेम्पोरारी जिनस ये मिलवा भी जरूरी आधेरे लिप्त रहा गर्व करवा अहंकार करवा या कि खुशी हवा ये हूँ बोकामी इथेरु जो पोजिशन आपण अच्छा आपणा आहरी उपर जन किए पोजिशन अच्छी ये आकचुअली खुशी नुहे खुशी हूँ जहाँ पाइले से आपण को किसी फरक पकेबनी आपण से किसी गर्व करें कि आपण को किसी मैटर करें मत गोटे ड्यूटी मिली मुझे दि बेस्ट करुच्ची आउ बहुत बड़ हो किसी गोटे हो जाए भावे ना केमती पद्मपत्र जल लिप्त रहे ना छुए ना सेमती आप जहाँ लाइफ रे पाँच से आप लिप्त रुहतुन से नहीं कि आप लाइफ रे बहुत बड़ पाईगले भावतु ना जिते वैराग आसे जिते भोगर जोगी हूँ भोगी जिते मनीष जोगी हुए से लाइफ र मीनिंग बुझापाई कि लायक हुए आ भगवान सहित कनेक्ट हम मोक्ष निर्वाण आड़ को सी जीव से जे
ପୂର୍ଣ୍ଣ ବୈରାଗୀ ହେବ। ବୁଦ୍ଧଦେବ ମଧ୍ୟ ସବୁ ରାଜକୀୟକୁ ତ୍ୟାଗ କରିକି ବୈରାଗୀ ହେଲା ପରେ ନିର୍ବାଣ ପାଇଥିଲେ। ସେମିତି ଆମର ଏଇ ଗ୍ରହ ଇଏ ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ହିଁ କେତୁ ଶୁକ୍ର ଏଇ ଦୁଇ ଗ୍ରହ ଆମକୁ ନିର୍ବାଣ ଦେଇ କରିଥାନ୍ତି, ମୁଖ୍ୟ ଆଡ଼କୁ ନେଇଥାନ୍ତି, ଆମକୁ ଲାଇଫ୍ରେ ସବୁ ଜିନିଷରୁ ଆମେ ଯେତେବେଳେ ଯାହା ମିଳୁଛି ତାକୁ ତାକୁ ଖୁସିରେ ଗ୍ରହଣ କରିବା ଆଉ ସେଥିରେ ଲିପ୍ତ ନ ହେବା ଶୁକ୍ରଙ୍କ ଠାରୁ ମିଳିଥାଏ। ତେଣୁ ଶୁକ୍ର ହେଉଛନ୍ତି ସେଥିପାଇଁ କି ଏକ୍ଜଲ୍ଟେଡ଼୍ ଥାଆନ୍ତି, ଯେଉଁଟାକି ବୃହସ୍ପତିଙ୍କ ଘରେ। ବୃହସ୍ପତି ହେଉଛନ୍ତି ଜ୍ଞାନ, ଦିବ୍ୟ ଜ୍ଞାନ। ଯେତେବେଳେ ମନୁଷ୍ୟକୁ ଦିବ୍ୟ ଜ୍ଞାନରେ ଆମେ ଯେତେବେଳେ କ୍ଲୋଜ୍ ହୋଇଯିବା ସେତେବେଳେ ଏଇ ମେଟେରିଆଲ୍ ଜିନିଷ ଆମକୁ କିଛି ଫରକ ପଡ଼ିବନି। ଏଇଥିପାଇଁ କି ଆମର ସବୁ ବିଭିନ୍ନ ମନ୍ଦିରରେ ସବୁ ମୂର୍ତ୍ତି ଥାଏ, ନଗ୍ନ ମୂର୍ତ୍ତି ଥାଏ, ନର୍ତ୍ତକୀ ମୂର୍ତ୍ତି ଥାଆନ୍ତି, ଏଇଥିପାଇଁ ଥାଆନ୍ତି। ଯେତେବେଳେ ଆମେ ଏଇଗୁଡ଼ାକୁ ଡେଇଁକି ଯିବା ଆମ ମାଇଣ୍ଡରେ କିଛି ଇଫେକ୍ଟ କରିବନି, ତାପରେ ଭିତରେ ଦେବତାଙ୍କୁ ଦର୍ଶନ କରିବା। ଯଦି ଆପଣ ଏଇଠି ରହିଯିବେ ମାଇଣ୍ଡରେ ଡିଷ୍ଟର୍ବ କରିବ ଦେବତାଙ୍କୁ ଦେଖିଲେ ମଧ୍ୟ ତୁମକୁ କିଛି ମୂଲ୍ୟ ନାହିଁ। ତେଣୁ ଇଏ ହେଉଛି ଭୋଗ। ଭୋଗକୁ କଣ୍ଟ୍ରୋଲ୍ କଲେ ଯୋଗ ମିଳିବ, ଯେଉଁଟାକି ଭଗବାନ ସହିତ କନେକ୍ଟ ହେବ। ତେଣୁ ଲାଇଫ୍ରେ ଯାହା ବି ମିଳୁଛି ସେଇଥିରେ ଖୁସି ରହିବାକୁ ଟ୍ରାଏ କରନ୍ତୁ। ସବୁବେଳେ ଟ୍ରାଏ କରନ୍ତୁ କୌଣସି ବ୍ୟକ୍ତିର ବ୍ୟକ୍ତିକୁ ଆପଣ ଜଜ୍ କରିବା ପାଇଁ କି ସେ ବ୍ୟକ୍ତି ଭଲ କି ଖରାପ, ତାର କଥାରେ ନୁହେଁ, ତାର କାମରେ। କଥା ବହୁତ ଯିଏ ଭଲ କହୁଛି, ସବୁବେଳେ ଯିଏ ପ୍ରେଜ୍ କରୁଛି, ଆପଣ ସେ ବ୍ୟକ୍ତିର ସହିତ ସୁରକ୍ଷିତ ନୁହନ୍ତି। ତାର କାର୍ଯ୍ୟକୁ ଆନାଲିସିସ୍ କରନ୍ତୁ, ବାରମ୍ବାର କରନ୍ତୁ, ଧୋକା ନ ଖାଇବେ। ନହେଲେ ଯଦି କାର୍ଯ୍ୟ ତାର ଠିକ୍ ନାହିଁ, କଥା ବହୁତ ଭଲ ଅଛି, ସେ ଲୋକକୁ ପରିତ୍ୟାଗ କରନ୍ତୁ। ମେଷ ରାଶି ବ୍ୟୁଟିଫୁଲ୍ ଡେ ଅଛି, ଏନ୍ଜୟ କରିବେ, ଖୁସି ରହିବେ। କୌଣସି କାମ ଆଜି ବହୁତ ବଢ଼ିଆ ବଢ଼ିଆ ସୁରୁଖୁରୁରେ ହୋଇଯିବ। ମଥାରେ ଆପଣ ଆଜି କ୍ଷୀରର ଟୀକା ଲଗାନ୍ତୁ, ବୃଷ ରାଶି। କିନ୍ତୁ ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ଅଛି, କୌଣସି କଥାକୁ ନେଇକି ଟେନସନ୍ ରହିବେ, କିଛି ଡିସିସନ୍ ନେଇପାରିବେନି। ଆଜି ଉଜାଲ ରୁଟିନ୍ ଫଲୋ କରନ୍ତୁ, ଆଜି କିଛି ଖର୍ଚ୍ଚ ମଧ୍ୟ ହେବ। ଆପଣ ପାଦକୁ ଲୁଣ ପାଣିରେ ଧୁଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ପ୍ରଫିଟ୍ ଅଛି, କିଛି କାମ ସୁରୁଖୁରୁରେ ହୋଇଯିବ, କୌଣସି ଜିନିଷରୁ ଲାଭ ମିଳିବ। ଆପଣ ଯେଉଁ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଦିଅନ୍ତୁ। କର୍କଟ ରାଶି, କାମ ବହୁତ କରିବାକୁ ପଡ଼ିବ, ବିଜି ରହିବେ, ଆପଣଙ୍କୁ ରେଷ୍ଟଲେସ୍ ଫିଲ୍ କରିବେ। କ୍ୟାରିଅରର ଆଜି କିଛି ନୂଆ ନ୍ୟୁଜ୍ ମିଳିପାରେ, କିମ୍ବା କ୍ୟାରିଅର ୱାଇଜ୍ ଆପଣ ଆଜି କିଛି ଷ୍ଟେପ୍ ନେବେ। କ୍ୟାରିଅରକୁ ନେଇକି କିଛି ଟେନସନ୍ ବି ହୋଇପାରନ୍ତି, ସେଥିପାଇଁ କି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଯାତ୍ରା ସମ୍ବନ୍ଧିତ ଯଦି ଷ୍ଟେପ୍ ନେବାକୁ ଅଛି, ବ୍ୟୁଟିଫୁଲ୍ ରହିବ ଷ୍ଟେପ୍। ଆପଣ ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ କିଛି କଟେଇବେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ସୂର୍ଯ୍ୟନାରାୟଣଙ୍କୁ ହଳଦୀ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଛୋଟ କୌଣସି ଏକ କଥାରେ ଆପଣ ହିଁ ଜାଣିଛନ୍ତି, ସିକ୍ରେଟିଭ୍ କଥାରେ ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ କିମ୍ବା ହେଲ୍ଥ ପ୍ରୋବ୍ଲେମ୍, କିଛି ଲିଗାଲ ଇସ୍ୟୁ, କୌଣସି ଇସ୍ୟୁକୁ ନେଇକି ଆପଣ ଆଜି କିଛି ଟେନ୍ସରେ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ତୁଳା ରାଶି, ଖୁସି ରହିବେ, କାମ ବହୁତ ବଢ଼ିଆ ହୋଇଯିବ, ଏନର୍ଜେଟିକ୍ ରହିବେ, କୌଣସି ଅନ୍ନୋନ୍ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ବିଛା ରାଶି, ବହୁତ ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ, ହେଲ୍ଥ ଆଜି ପ୍ରୋବ୍ଲେମ୍ ହୋଇପାରେ, ଲେଜି ଫିଲ୍ କରିବେ ଆପଣ ଆଜି, ସେଥିପାଇଁ କିଛି ଫିଜିକାଲି ଏକ୍ସରସାଇଜ୍ କରିନିଅନ୍ତୁ। ଏର୍ଲି ମର୍ଣ୍ଣିଂରେ ଦିନ ଭରି ଚାର୍ଜ ରହିବେ। ଧନୁରାଶି, କୌଣସି ଫ୍ରେଣ୍ଡ ସହଯୋଗ କରିବେ, ଆପଣଙ୍କର ଆଜି ବହୁତ ବଢ଼ିଆ ଏଣ୍ଟରଟେନ୍ କାର୍ଯ୍ୟ କିଛି ହୋଇଯିବ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଚଢ଼େଇମାନଙ୍କୁ ଚଣା କିମ୍ବା ମିକ୍ସର ଖାଇବାକୁ ଦିଅନ୍ତୁ। ମକର ରାଶି, କିଛି ପ୍ଲାନିଂ କରିବେ, କୌଣସି କାମ ସ୍ଲୋ ପ୍ରୋସେସ୍ ହୋଇଯିବ, ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ହୋଇପାରେ, ସେଥିପାଇଁ କି ପେଟର ପ୍ରୋବ୍ଲେମ୍ କି ଗ୍ୟାସ୍ କିଛି ହୋଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ମାଆଙ୍କ ଖାଦ୍ୟ ଆଜି ଠିକ୍ ଭାବରେ ଖାଆନ୍ତୁ। କୁମ୍ଭ ରାଶି, ଗୁଡ଼୍ ନ୍ୟୁଜ୍ ତ ମିଳିବ, ଆପଣଙ୍କର ଭାଇ କିମ୍ବା କୌଣସି ଗୁରୁଜନ ଘରର ଲୋକ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, କିଛି କାମ ସୁରୁଖୁରୁରେ ହୋଇଯିବ। ମୀନ ରାଶି, ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଇରିଟେଟ୍ ହୋଇପାରନ୍ତି,
କାହାକୁ ଏଭଳି କିଛି କଥା କୁହନ୍ତୁ ନାହିଁ ଯାହାଦ୍ୱାରା କି କିଛି ମନ ଭାଙ୍ଗିଯିବ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଂ ବୃଂ ବୃହସ୍ପତି ନାମ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଆଉ କିଛି ବାଟ ବାହାରିଯିବ, କୌଣସି ଏକ ପ୍ରୋବ୍ଲେମ୍କୁ ଆପଣ ଆଜି ଫେସ୍ କରିବେ। ଯଦି ଆପଣଙ୍କର ଲାଇଫ୍ରେ କିଛି ଚେଞ୍ଜ ହେବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟ ଆପଣଙ୍କର ତ ଖାଦ୍ୟକୁ ଚେଞ୍ଜ କରନ୍ତୁ, ଆଉ ଆପଣ ଫାଷ୍ଟ ଆପଣଙ୍କର ରୁଟିନ୍ ୱାର୍କକୁ ଚେଞ୍ଜ କରନ୍ତୁ। ଯେତେବେଳେ ରୁଟିନ୍ ୱାର୍କ ଚେଞ୍ଜ ହେବ ସେତେବେଳେ ବହୁତ କିଛି ଚେଞ୍ଜ ହେବ, ନହେଲେ ଆପଣ କୌଣସି ସେଇ କାମ କରୁଛନ୍ତି, ସେଇ ଯେମିତି ରୁଟିନ୍ ୱାର୍କ ଫଲୋ କରୁଛନ୍ତି ସେଇଥିରେ ଆପଣ ଯେତେ ଭଲ ଭାବିଲେ କିଛି ଦିନ ପାଇଁକି ପୁରା ଚାର୍ଜ ହେଇଗଲେ, କୌଣସି ଭଲ କଥା ଶୁଣିଲେ ତାପରେ ଯେଉଁ କଥାକୁ ସେଇ କଥା, ତେଣୁ ଆପଣ ଷ୍ଟ୍ରିକ୍ଟ ହେଇକି ରୁଟିନ୍ ୱାର୍କକୁ ଚେଞ୍ଜ କରନ୍ତୁ। ଇଏ ହେଉଛି ଏକ ଇଜି ଉପାୟ, ଏଇ ଉପାୟରେ ଆପଣ କିଛି ଲାଇଫକୁ ଚେଞ୍ଜ କରିବେ। ତା ସହିତ ରେଗୁଲାର ଯୋଗା ମେଡିଟେସନ୍ ବି କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।